ସେହି ଭୂଧରରୁ ନିର୍ମଳ ନଦୀ ଯାଆନ୍ତି ବହି। ଅବଗାହନ ଦେବାଙ୍ଗନା ବୃନ୍ଦ କରନ୍ତି ତହିଁ। ଦେବଙ୍କୁ ଦୁର୍ଲଭ ଅଟଇ ଯେଉଁ ତ୍ରିକୁଟଗିରି। ଲେଖିଲେ ବହୁତ ହୋଇବ ସଂକ୍ଷେପେ ଦେଲି ଠାରି। ବରୁଣ ଦେବଙ୍କ ଉଦ୍ୟାନ ଗୋଟିଏ ରହିଅଛି। ସୁବିପୁଳ ସରୋବରକେ ତାର ମଧ୍ୟେ ରହିଛି। କାଞ୍ଚନ ବର୍ଣ୍ଣ ପଦ୍ମ ଫୁଲେ ଶୋଭନ ସରୋବର। ଅସଂଖ୍ୟ କୁମୁଦ ଉତ୍ପଳ ଶତପତ୍ର କହ୍ଲାର। ଷଟ୍ପଦ ବୃନ୍ଦ ଶବ୍ଦମାନ ଗୁଣୁ ଗୁଣୁ ଅପାର। ହଂସ କାରଣ୍ଡ ଚକ୍ରବାକ କ୍ରୀଡ଼ୁଥାନ୍ତି ହର୍ଷର।